ଆମ ପରମେଶ୍ୱର ଏତେ ମହାନ ଅଟନ୍ତି, ଯାହାଙ୍କୁ କି ଆମେ ବର୍ଣ୍ଣନା କରିପାରିବା ନାହିଁ। ସେ ଆମକୁ ଏତେ ପ୍ରେମ କରନ୍ତି, ଯାହାକୁ ଆମ୍ଭେମାନେ ବର୍ଣ୍ଣନା କରିପାରିବା ନାହିଁ। ପ୍ରିୟମାନେ, ଆପଣମାନେ ଚିନ୍ତାରେ ରହିଅଛନ୍ତି କି? ଆପଣମାନେ ଚିନ୍ତିତରେ ଅଛନ୍ତି କି? କୌଣସି ବିଷୟରେ ମଧ୍ୟ ହେଉ, ଷ୍ଟୁଡେଣ୍ଟ ପାଠ ପଢ଼ା ପାଇଁ ଚିନ୍ତା, କେମିତି ପାଠ ପଢ଼ିବ, କେମିତି ଭଲ ରେଜଲ୍ଟ ଆଣିବ, ସେଥିପାଇଁ ଚିନ୍ତା। ପିତାମାତାଙ୍କର ମୋ ଛୁଆମାନେ ଯେମିତି ଭଲରେ ପାଠ ପଢ଼ିବେ, ଭଲ ଭବିଷ୍ୟତ ଗଢ଼ିବେ, ସେଥିପାଇଁ ଚିନ୍ତା, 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 ଚିନ୍ତା। ସମସ୍ତ ମଣିଷ ଜୀବନରେ ଚିନ୍ତା ଥାଏ। କିନ୍ତୁ ପ୍ରିୟମାନେ, ଆପଣମାନେ ଜାଣନ୍ତି ପରମେଶ୍ୱରଙ୍କର ବାକ୍ୟ କ'ଣ କୁହେ ଚିନ୍ତା ବିଷୟରେ? ତାହାଙ୍କର ବାକ୍ୟ କୁହେ, କୌଣସି ବିଷୟ ନେଇକି ତୁମେ ଚିନ୍ତା କର ନାହିଁ। ଖାଇବା ପାଇଁ ହେଉ, ବସ୍ତ୍ର ପାଇଁ ହେଉ, ଘର ପାଇଁ ହେଉ, କୌଣସି ବିଷୟରେ ମଧ୍ୟ ଆପଣ ଚିନ୍ତା କରନ୍ତୁ ନାହିଁ। ପରମେଶ୍ୱରଙ୍କର ବାକ୍ୟ ତାହା କହୁଛି। ସେ କହୁଛନ୍ତି, ତୁମେ କୌଣସି ବିଷୟରେ ନେଇକି ଚିନ୍ତା କର ନାହିଁ, ମୁଁ ତୁମ ପାଇଁ ଚିନ୍ତା କରେ। ପରମେଶ୍ୱର ଆମ ପାଇଁ ଚିନ୍ତା କରନ୍ତି, ସେ ଆମ ପାଇଁ ଚିନ୍ତା କରନ୍ତି। ପ୍ରିୟମାନେ, ବାସ୍ ଆମକୁ ତାଙ୍କଠାରେ ଭରସା ରଖି ତାହାଙ୍କର କଥା ମାନିବାକୁ ପଡ଼ିବ। ସେ ଆମକୁ ଯାହା କରିବାକୁ କହୁଅଛନ୍ତି, ତାହା ଆମକୁ କରିବାକୁ ପଡ଼ିବ। ଦେଖିବେ ପ୍ରିୟମାନେ, ଆପଣ କେବେ ନିରାଶ ହେବେ ନାହିଁ। ଏହି ଭରସା ଆପଣମାନେ 100% ପରମେଶ୍ୱରଙ୍କ ଠାରେ କରିପାରିବେ। ପ୍ରିୟମାନେ, ପରମେଶ୍ୱର କେବେ ମିଛ କୁହନ୍ତି ନାହିଁ, ସେ ସତ୍ୟ କୁହନ୍ତି। ଏଣୁ ପ୍ରିୟମାନେ, ପରମେଶ୍ୱରଙ୍କ ଠାରେ ଭରସା କରନ୍ତୁ, ମଣିଷ ଠାରେ ନୁହେଁ। ଆପଣଙ୍କର ସମସ୍ତ ଚିନ୍ତା ପରମେଶ୍ୱରଙ୍କ ଠାରେ ଢାଳି ଦିଅନ୍ତୁ, ସେ ଆପଣଙ୍କ ପାଇଁ ଚିନ୍ତା କରନ୍ତି। ଆପଣମାନେ କେବଳ ତାହାଙ୍କର ବାକ୍ୟ ପାଳନ କରି ଜୀବନ ବ୍ୟତୀତ କରନ୍ତୁ, ତାହାଙ୍କଠାରେ ଭରସା ରଖନ୍ତୁ। ଆମେନ୍।